ମଧ୍ୟର ଖବର ସହିତ ମୁଁ ନିବେଦିତା ବୁଲେଟିନ୍ ଆରମ୍ଭ କରିବା ହେଡ୍‌ଲାଇନ୍ସରୁ। लौह मानव सरदार वल्लभ भाई पटेल को जन्म वार्षिकी देश पालू जातीय एकता दिवस स्टाच्यू ऑफ यूनिट रे भव्य आयोजन श्रद्धांजलि अर्पण कले केन्द्र गृहमंत्री अमित शाह। दरदाम वृद्धि को नहीं राजभवन सम्मुखें बीजेडी रो प्रतिवाद विरोधी प्रतिक्रिया राजनैतिक फायदा पाई एमिति करुछि बीजेडी दल लोकों भुआ बुलाउथिबा अभियोग आणिला बीजेपी कांग्रेस जवाब राज्य सरकार को भूल पाई राज्य में परिवा दर आकाश छुआ। ममिता मेहर मर्डर मामला सारा राज्य में असंतोष निया न्याय दाबी में नीलगिरी बीजेपी पक्षर थाना घेरौ मंत्री दिव्यशंकर मिश्र बहिष्कास्त हत्याकांडर सीबीआई तदंत दाबी। नवरंगपुर आटीओं दादागिरी डाक्तरखाना जा गाड़ी को अटकई जबरदस्त टंका आदाय अभियोग बिना कारण में 5000 टंका कटिला फाइन उठिला प्रश्न आटीओं एक ही व्यवहार। बालेश्वर पुणी फुटला गुड़ युवकों गुड़माड़ खंडारे हाणी हत्या अभियोग पूर्व शत्रुतारू हत्या सूचना घटनार स्थल में पुलिस छानबीन आरंभ। ২০২২ शेष सुधा 500 कोटी टीकार डोज उत्पादन करने को प्रस्तुत भारत G20 बैठक में भारत कोरोना लड़े कथा कहले मोदी आज बाइडेन को आयोजित कार्यक्रम में सामिल स्पेन और जर्मनी राष्ट्र मुख्यों करे आलोचना। एवं टी20 विश्वकप्रे आज भारत न्यूजीलैंड टक्कर 18 वर्ष पर विश्वकप्रे न्यूजीलैंड को हरबा को ओह्लैब विराट बाहिनी विजय सह सेमिफाइनाल रास्ता आइब सहज दुई देश कर बा मर स्थित। संपूर्ण खबर को लौह मानव सरदार वल्लभ भाई पटेल को जन्म वार्षिकी आज सारा देश पालू जातीय एकता दिवस आने स्टाच्यू ऑफ यूनिट रे भव्य आयोजन करा अवसर में सरदार वल्लभ भाई पटेल को श्रद्धांजलि अर्पण करते केन्द्र गृहमंत्री अमित शाह। मातृभूमि पर सरदार साहेब को उत्सर्गीकृतता संग्राम एवं बलिदान प्रत्येक भारतीय को देशर एकता तथा अखंडता उत्सर्ग करने को प्रेरणा जगह सरदार पटेल जी सिर्फ इतिहास में ही नहीं बल्कि हम देशवासियों के हृदय में भी हैं। आज देश भर में एकता का संदेश लेकर आगे बढ़ रहे हमारे ऊर्जावान साथी भारत की अखंडता के प्रति अखंड भाव के प्रतीक है। ये भावना हम देश के कोने कोने में हो रही राष्ट्रीय एकता परेड में स्टैच्यू ऑफ यूनिटी पर हो रहे आयोजनों में भलीभांति देख रहे हैं। साथियों भारत सिर्फ एक भौगोलिक इकाई नहीं है बल्कि आदर्शों संकल्पनाओं सभ्यता संस्कृति इसके उदार मानकों से परिपूर्ण राष्ट्र है। धरती के जिस भूभाग पर हम 130 करोड़ से अधिक भारतीय रहते हैं वो हमारी आत्मा का हमारे सपनों का हमारी आकांक्षाओं का अखंड हिस्सा है। ममिता मेहर को न्याय दाबी में बढ़िपे लगी असंतोष आपटे कुहलिपे लगी राजनैतिक आक्रोश राज्यव्यापी आंदोलन जारी रखी बीजेपी ममिता हत्याकांड घटनार सीबीआई तदंत मंत्री कैप्टेन दिव्यशंकर मिश्र बहिष्कार दाबी में नीलगिरी बीजेपी पक्ष नीलगिरी थाना घेरौ कर पूर्वतन केन्द्रमंत्री प्रताप चंद्र षडंगी नीलगिरी विधायक सुकांत कुमार नायक प्रमुख उपस्थित अच्छा।
ममिता मेहर नामक जने स्कूल शिक्षयित्री को से स्कूल जे मालिक जपरि निर्ममतापूर्वक हत्या करके खंड खंड कर माटी तले पोति देइथिला एवं धरा पड़ा पर दोष स्वीकार करछि किंतु तदंत ठीक दिगरे जाउ नाही से काईगे हत्या कला क्यों परिस्थिति हत्या कला एतरे को माने जड़ित ए सब विषय जनसाधारण को जानिबार अधिकार अछि एतरे मंत्री को ना आसछि किंतु तांके विरुद्ध रे किछि कार्यानुष्ठान हेबा तो दुरक तां डाकी थरे पचरा जाय नै गोविंद साउर ममिता रो अन्य मानकर कॉल रेकॉर्ड भी जांच करा गलानी हमर संदेह लानी ममिता मेहर को न्याय मिलि परिबोनी कारण ये तदंतकारी जे पुलिस से गृह राष्ट्र मंत्री तांको मालिक से तांको विरुद्ध रे जदि प्रमाण आसे से कोन सतरे तदंत करके रिपोर्ट देई परिबे एते साहस अछि। दरदाम वृद्धि को नहीं राजभवन सम्मुखें बीजेडी प्रतिवाद प्रसंग यहाँ पीसीसी सभापति निरंजन पटनायक प्रतिक्रिया रखिंट प्रतिवाद बीजेडी केवल राजनैतिक फायदा बीजेडी प्रथम स्पष्ट करिबार अछि से 21 वर्ष भितर केतोटी शीतल भंडार निर्माण कर राज्य सरकार को भूल आज राज्य में पर दर आकाश छुआ होजेडी लोक को भुआ बुलाऊ तबे कांग्रेस दरदाम वृद्धि को नहीं सब बेले प्रतिवाद करि आसी आगो को मध्य प्रतिवाद जारी रखिबो बोली कहिसेंति पीसीसी सभापति सेपटे बीजेपी मध्य बीजेडी को टार्गेट करिछि। बीजेडी दरदाम वृद्धि दरे प्रतिवाद करिबा गोटे हास्यास्पद कथा उदाहरण स्वरूप साधारण लोक परिवा किणुछन्ति अन्यान्य नित्य व्यवहार्य पदार्थ किणुछन्ति परिवा को जीवा ओडिशार गोटे हेले कोल्ड स्टोरेज काम करूँ कोल्ड स्टोरेज नथिबा द्वारा परिवा फरिया इत्यादि दरदाम बढ़ुच कि ना डीजल पेट्रोल दर बढ़ला इमाने जो भैट नौकर रिहाती दिखते पेट्रोल डीजल प्राइस भी कम रहा पेट्रोल डीजल प्राइस कम रे विभिन्न दरदाम कम रहा से कथा को तो विचार नुंत ये सब गोटे राजनैतिक चाल ओडिशा लोक से माने बोका भाई ये कार्य कर जो पेट्रोल डीजेल कथा कहते से पेट्रोल डीजेल राज्य सरकार भाट बढ़े कोरोना समय शहे टकर कम जोबले 37.90 पैसा राज्य सरकार पाते बर्तमान 100 टाँचा डेवापर पखापाखी 39 टाँचा राज्य सरकार पाते राज्य सरकार जदि 39 टाँचा कमेपारे जोटा हाथ में अच्छी आज डेट्रे पेट्रोल रेट कमिकी 70 टाँचा हो तेणु कहीं राज्य सरकार करूना आज पेट्रोल गैस रे जो भैट राज्य सरकार नौ हाथ में अच्छी कहीं कमाऊना ओडिशारे बाकी जिनसर आज जो पनीपरिया आरंभ कर बाकी जिनसर जो दर वृद्धि से दायी किए से तो दाय राज्य सरकार ये गोटे भी कोल्ड स्टोर ना कोल्ड स्टोरेज बंद हो गला मिशन आलु फेल मिशन पियाज फेल सब किसी कथा फेल तेणु क्या से माने प्रश्न करुछन्ति उत्तर तो निजे देवा दरकार। नवरंगपुर आटीओं दादागिरी डाक्तरखाना जाऊथिबा गाड़ी मालिकों को अटकाई जबरदस्त फाइन आदाय करछन्ति आटीओ एपरिकी रजिस्ट्रेशन नंबर थाई मध्य धमक दे काटिछन्ति फाइन आपरी सांघातिक अभियोग आनी जड़े गाड़ी मालिक तेज सूचना अनुजाई उमरकोट ब्लक शंकरडा ग्रामर अनिमेश मंडल छत्तीसगढ़ जगदलपुर एक नुआ कार किनी यार रजिस्ट्रेशन नंबर रही है अनिमेश पाखे तेरे जार चॉइस रजिस्ट्रेशन नंबर होगी CG17KV888 तेज आज संध्या अर्थात गत काली संध्या प्राय 4:30 समय अनिमेश निजर नुआ कार साहाय्य निज बंधु कांजिला लाहा को बासंती लाहा को जे रही ध्रोड़ा डाक्तरखाना को ले जाऊ समय सान भरणी निकट आटीओ गाड़ी को अटकई थे और गाड़ी रजिस्ट्रेशन नंबर मागिता और अनिमेश रजिस्ट्रेशन नंबर देखा कितु तथापि आटीओ गाड़ी को प्राय अर्ध घंटा काल अटकई रखा सह 5000 टाँचा फाइन काटी मुझे मेडिकल ईड्रा तो गला बेले आरटीओ मत ठिया कराइले नुआ गाड़ी मुझे आनी 10-11 दिन हो रजिस्ट्रेशन नंबर पर फिस् फिस् सब बंधाई तो शोरूम रू कहे ना गले कि असुविधा ना बुलाबूली कले तो मत मेसेज भी आगे भी ह्वाट्सअप मत कागजपत सब पठे तो सार तथा मोर 5000 टाँचा फाइन कर विदाउट रजिस्ट्रेशन गाड़ी चलती बोली कहते तो मध्याह्न खबर सब एक छोट ब्रेक ब्रेक पर भी जारी रही खबर We'll be right back.
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦାବିରେ ଦୀପଦାନ। ମା ମାଣିକେଶ୍ୱରୀ ମନ୍ଦିରରେ ଦୀପ ଜାଳିଲା ବିଜେପି ମହିଳା ମୋର୍ଚ୍ଚା। ମମିତା ହତ୍ୟା ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ହାତ ଥିବା ଅଭିଯୋଗ। ମନ୍ତ୍ରୀଙ୍କୁ ଗିରଫ ସହ ବହିଷ୍କାର ନ କରିବାରୁ ଅସନ୍ତୋଷ ଜାଣିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ। କଳାହାଣ୍ଡି ପ୍ରତିନିଧି ଯଶୋନ୍ତ ଧାଗଡ଼ା ମାଝି ଆମ ସହିତ ଲାଇଭ ଯୋଡ଼ିଛନ୍ତି, ସଦାସଖ ନେଇ ଚାଲୁଛୁ କଳାହାଣ୍ଡି। ତେବେ ଯଶୋନ୍ତ, ଯଦି ଦେଖିବା ଯେ ମମିତା ମର୍ଡର କେସ୍କୁ ନେଇ ପୁରା ରାଜ୍ୟ ବ୍ୟାପୀ ତୁମ୍ବି ତୋଫାନ ଦେଖାଯାଉଛି, ରାଜ୍ୟ ଜଳୁଛି ଏକ ପ୍ରକାର କୁହାଯାଇପାରେ, ଆଉ ଏସବୁ ଭିତରେ ବିଜେପି ପ୍ରଥମରୁ ଷ୍ଟାଣ୍ଡ ନେଇଛି, ଆଉ ଏ ଷ୍ଟାଣ୍ଡ ଆଗକୁ ମଧ୍ୟ ରହିବ ଏକଥା ବିଜେପି କହୁଛି, ଆଉ ୟାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ମଧ୍ୟ ଆସୁଛି, କିନ୍ତୁ କ୍ୟାପଟେନ୍ଙ୍କୁ ଏପର୍ଯ୍ୟନ୍ତ କ୍ୟାପଟେନ୍ଙ୍କ ଦେହରେ ପୋଲିସ ହାତ ଲଗାଇ ପାରିଲାନି, ଯେଉଁଥିପାଇଁ ଆଜି ବିଜେପି ଯୁବ ମୋର୍ଚ୍ଚା ଦୀପଦାନ କରୁଛି ମା ମାଣିକେଶ୍ୱରୀଙ୍କ ଆଗରେ। ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ ଘଟଣାର ଏତେ ଦିନ ଘଟିଗଲା ପରେ ବି ମଧ୍ୟ ଯେଉଁ ଗୃହମନ୍ତ୍ରୀଙ୍କ ବିରୋଧରେ ଯାହା ଅଭିଯୋଗ ଆସିଛି, ଯେଉଁ ପରିବାରବର୍ଗ ଅଭିଯୋଗ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ମୁହଁ ଖୋଲି ନାହାନ୍ତି, କିମ୍ବା ଯେଉଁ ବିରୋଧୀ ଅଭିଯୋଗ କରୁଛନ୍ତି, ଇସ୍ତଫା ଦାବି କରୁଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ନା ଇସ୍ତଫା ଦେଇଛନ୍ତି ନା ମୁହଁ ଖୋଲୁଛନ୍ତି। ତାକୁ ନେଇକି ଆଜି କଳାହାଣ୍ଡି ବିଜେପି ମହିଳା ମୋର୍ଚ୍ଚା ତରଫରୁ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ତରଫରୁ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଯେ ତାଙ୍କର ଯେଉଁ ପ୍ରେସ୍ ବିବୃତ୍ତି ଥିଲା, ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ମା ମାଣିକେଶ୍ୱରୀଙ୍କ ଶପଥ ନେଇକି ମୁଁ କହୁଛି, ସେ ଘଟଣାରେ ମୋର କୌଣସି ଅଭିଯୋଗ ନାହିଁ ବୋଲିକି ସେ ଯାହା କହିଛନ୍ତି, କିନ୍ତୁ ତାକୁ ବିରୋଧ କରିକି ମାଆଙ୍କ ନାଁକୁ ମିଛରେ ନେଇକି ମିଛ ଶପଥ କରିଛନ୍ତି ବୋଲିକି ଯାହା ବିଜେପି ମହିଳା ମୋର୍ଚ୍ଚା ତରଫରୁ ସେମାନେ ଆଜି ମା ମାଣିକେଶ୍ୱରୀଙ୍କ ମନ୍ଦିର ଦୀପଦାନ କରୁଛନ୍ତି। ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ କ'ଣ କହିବେ, ଆଜି ଆଜି ଦୀପଦାନ କରୁଛନ୍ତି ମ୍ୟାଡ଼ାମ୍, କ'ଣ ଆପଣମାନଙ୍କର ଦାବି ରହିଛି ମ୍ୟାଡ଼ାମ୍, କ'ଣ କହିବେ? ଦେଖନ୍ତୁ, ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା ଭାଇ, ଦିବ୍ୟଶଙ୍କର ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀରେ ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା, ଜଣେ ମହିଳାଙ୍କୁ, ଜଣେ ଶିକ୍ଷୟତ୍ରୀଙ୍କୁ ଖଣ୍ଡ ଖଣ୍ଡ କରିକି କାଟିକି ତାକୁ ମର୍ଡ଼ର କରି ଦିଆଯାଇଛି, କିନ୍ତୁ ମନ୍ତ୍ରୀ ମୁଁ ସେଠି ସାମିଲ ନାହିଁ ବୋଲି କହୁଛନ୍। ତ ଯଦି ମନ୍ତ୍ରୀ ସାମିଲ ନାହିଁ ନା, ସେ ମର୍ଡ଼ରକେ ଆରେଷ୍ଟ କରିକି 4 ଦିନ ଖଣ୍ଡେ ରଖାଯାଇଥିଲା ଥାନାରେ କାହିଁକି ଆଜି? ଏଇନା ଯଦି ମନ୍ତ୍ରୀ ଯଦି ସାମିଲ ନେଇଥିଲେ କେନ୍ ବେଲେ କାହାର ଏଇଟା କାର ଶକ୍ତିରେ ଥାନା ହଉ ତାକେ ରଖିଛେ, ତାକେ ସାଙ୍ଗେ ସାଙ୍ଗେ 24 ଘଣ୍ଟାରେ କୋର୍ଟକେ ଫରୱାର୍ଡ଼ କରିବାର କଥା। ତ ଏଇଟା ମନ୍ତ୍ରୀର ସହଯୋଗରେ ହିଁ ସେ ମର୍ଡ଼ରକାରୀକେ ତାକେ ଥାନାରେ ରଖି ଦିଆହେଲା, ଆଉ 4 ଦିନ ପରେ ତାକୁ ଛାଡ଼ି ଦିଆହେଲା, ଏଇଟା ମନ୍ତ୍ରୀ ସହଯୋଗରେ ତାକେ 4 ଦିନ ପରେ ଛାଡ଼ି ଦିଆଗଲା। ପୋଲିସର ସହଯୋଗରେ ଛାଡ଼ି ଦିଆଯାଇଛି ବୋଲିକି ଯାହା ଅଭିଯୋଗ କରୁଛନ୍ତି, ଜିଲ୍ଲା ସଭାପତି ଯେଉଁ ଜେଡ଼ପି ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କର। ମ୍ୟାଡ଼ାମ୍, ଘଟଣାକୁ ଏତେ ଦିନ ଘଟିଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ନାଁରେ ଅଭିଯୋଗ ଆସୁଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ? କାର୍ଯ୍ୟାନୁଷ୍ଠାନ ନାହିଁ, ଦେଖନ୍ତୁ ଆଜି ପର୍ଯ୍ୟନ୍ତ କେ ଆଜି କେ 23-24 ଦିନ ହେଇଗଲା, ଯେତେବେଳେ ମମିତା ମେହେରର କେସ୍ ହେଲା ଆମେ ସମସ୍ତେ ତାଙ୍କର ଘରକେ ଯାଇଥିଲୁ, ସବୁ ଘଟଣା ଆମେ ଶୁଣିଲୁ, ଏତେ ଲମ୍ବା କଥା ତ ଚାଲିଛେ। ମମିତା ମେହେରର କେସ୍ରେ ସମ୍ପୂର୍ଣ୍ଣ ଭାବେ ଆମର ଦିବ୍ୟଶଙ୍କର ମିଶ୍ର ଲିପ୍ତ ଅଛନ୍, ଆଉ ତାଙ୍କର ଯେନ୍ କଥାକେ ଆଜି ଘଣ୍ଟ ଘୋଡ଼ାବାର୍ ଲାଗି ସବୁ ଜିନିଷକେ ସେ ଲିଭେଇ ଦେଇସାରିଲା ପରେ, ସବୁ ସତକେ ଲିଭେଇ ଦେଇସାରିଲା ପରେ ଦିବ୍ୟଶଙ୍କର ମିଶ୍ର କହୁଛନ୍ ମନ୍ତ୍ରୀ ଯେ ମୋର ଯଦି ଦୋଷ ବା ତ୍ରୁଟି ବାହାର କରିଦେବ ତାହେଲେ ମୁଇଁ ସନ୍ୟାସ ନେମି ବୋଲିକିରି ମା ମାଣିକେଶ୍ୱରୀର ନାଁରେ ମିଥ୍ୟା କଥା ସେ ରାଣ ପକେଇକିରି କହୁଛନ୍। ଆଜି ସେଇ ମା ମାଣିକେଶ୍ୱରୀ ପାଖରେ ଆମେ ସମସ୍ତେ ମହିଳା ଆମର ଅନ୍ତର କାନ୍ଦୁଛେ, ଆମର ଆଖିରୁ ଲୁହ ବୋହୁଛେ, ମାଣିକେଶ୍ୱରୀ ପାଖରେ ଆମେ ପ୍ରାର୍ଥନା କରୁଛୁ, ସତ୍ ସତ୍ ଆଉ ମିଚ୍ ମିଚ୍ ମା ମାଣିକେଶ୍ୱରୀ ଦେଖେଇଦେବେ, ଆଉ ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି କରୁଛୁ, CBI ଇନକ୍ୱାରି ହଉ, ଆଉ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କର ମନ୍ତ୍ରୀ ପଦରୁ ବାହାର ନେଇ କରିଦେଉଛନ୍, ତାହେଲେ ସେଇ ନବୀନ ପଟ୍ଟନାୟକ ନିଜେ ଇସ୍ତଫା ଦଉନ୍ ବୋଲିକିରି ଆଜି ଆମେ ଦାବି କରିକିରି ମମିତାର ନ୍ୟାୟ ଲାଗି ଆମେ ସମସ୍ତେ ଦୀପଦାନ କରିଛୁ, ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛୁ, ମାଆଙ୍କର ଲୁହ ସବୁବେଳେ ପଡ଼ସି ଯିଏ ମିଛ କହିଥିସି। ସେଥିଲାଗି ରାବଣ ଯେତେବେଳେ ସୀତା ଚୋରି କରିଥିଲେ ସେହି ସମୟରେ ବି ଲଙ୍କା ଧ୍ୱଂସ ହେଇଥିଲା, ଆଉ ରାବଣର ମୃତ୍ୟୁ ହେଉଥିଲା। ଯେତେବେଳେ ପାଞ୍ଚାଳିକେ ତାର ବସ୍ତ୍ର ଯେତେବେଳେ ହରଣ ହେଇଥିଲା ସେହି ସମୟରେ ବି ତାଙ୍କର ଯେଉଁ ଭଳିଆ କାଣ୍ଡ ହେଇଥିଲା ତାର ବି ମୃତ୍ୟୁବରଣ ହେଇଥିଲା। ଆଜି ସେଇ ଭଳିଆ ମମିତାକେ ହରଣ କରାଯାଇଛେ, ମର୍ଡ଼ର କରାଯାଇଛେ, ଖଣ୍ଡ ଖଣ୍ଡ କରି କାଟିକରି ତାକେ ପୋଡ଼େଇ କରି ମାରି ଦିଆଯାଇଛେ। ଆଜି ସେଇ ଭଳିଆ ନବୀନ ପଟ୍ଟନାୟକର ତାର ମଧ୍ୟ ନା ସେବା
ଆଜି ଏଇ ମହିଳା ସଂଘ ଆଜି ଆମେ କହୁଛୁ ମାର ହୃଦୟ କହୁଛେ ମାର ଲୁହ କହୁଛେ। ଗୋଟେ ପଟେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମାଣିକେଶ୍ୱରୀଙ୍କ ଶପଥ ଖାଇ କହିଥିଲେ ଯେ ସେଭଳି କୌଣସି ସେ କାମ କରିନାହାନ୍ତି ଏବଂ ସେ ମାଣିକେଶ୍ୱରୀଙ୍କ ଶପଥ ଖାଇଥିଲେ। ଆଉ ଆଜି ଠିକ ମାଣିକେଶ୍ୱରୀଙ୍କ ମନ୍ଦିରରେ ଯାଇ ବିଜେପି ମହିଳା ମୋର୍ଚ୍ଚା ଦୀପଦାନ କରିଛନ୍ତି ଏବଂ ମା ହିଁ ବିଚାର କରିବେ ଏକଥା ମହିଳା ମୋର୍ଚ୍ଚା କହୁଛି। ବହୁତ ବହୁତ ଧନ୍ୟବାଦ ଯଶୋନ୍ତ ଧାଙ୍ଗଡ଼ାମାଝି ଆମ ପ୍ରତିନିଧି ସିଦ୍ଧାଶୋକ ଆମ ସହିତ କଳାହାଣ୍ଡିରୁ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା, ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି, ଯୁବକଙ୍କୁ ଗୁଳିମାଡ଼ ସହ ଖଣ୍ଡାରେ ହାଣି ହତ୍ୟା ଅଭିଯୋଗ ହୋଇଛି। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ସଦର ଥାନା କୁରୁଡ଼ା ଛକ ନିକଟରେ। ଦୁଇରୁ ଅଧିକ ଯୁବକ ହତ୍ୟା କରିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ମୃତ ଯୁବକ ହେଲେ ସଦର ଥାନା ଜଗନ୍ନାଥ ପାଟଣା ଅଞ୍ଚଳର ବିନୋଦ ବିହାରୀ ଦାସ। ତେବେ ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି, ଯୁବକଙ୍କୁ ଗୁଳିମାଡ଼ ସହ ଖଣ୍ଡାରେ ହାଣି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୁଲିସ ତଦନ୍ତ ଯଦିଓ କରୁଛି, କ'ଣ ଏ ବାବଦରେ ସୂଚନା ଆସୁଛି ଅଧିକ ଆଲୋଚନା କରିବା। ପ୍ରକାଶ ମହାନ୍ତି ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, କାହିଁକି ଯୁବକଙ୍କୁ ଗୁଳିମାଡ଼ କରାଗଲା ଏବଂ କିଏ ଦୁର୍ବୃତ୍ତ, କିଛି ସ୍ପଷ୍ଟ ସୂଚନା ଆସୁଛି ବାବଦରେ? ଯେହେତୁ ପୁଲିସ ପହଞ୍ଚି ସାରିଛି, ପୁଲିସ ତଦନ୍ତ କରୁଛି ଯେ କେତେବେଳେ ସମୟର ଘଟଣା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ଆସୁଛି ଏ ବାବଦରେ ପ୍ରକାଶ? ଓକେ, ଖୁବ୍ ଶୀଘ୍ର ପ୍ରକାଶଙ୍କ ସହିତ ଯୋଡ଼ିବା। ତେବେ ଯାହା ଖବର ଆସୁଛି, ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି, ଯୁବକଙ୍କୁ ଗୁଳିମାଡ଼ ସହ ଖଣ୍ଡାରେ ହାଣି ହତ୍ୟା ଅଭିଯୋଗ ହୋଇଛି। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ସଦର ଥାନା କୁରୁଡ଼ା ଛକ ନିକଟରେ। ଦୁଇରୁ ଅଧିକ ଯୁବକ ହତ୍ୟା କରିଥିବାର ସୂଚନା ମିଳିଛି। ପୂର୍ବ ଶତ୍ରୁତାରୁ ଘଟଣା ଘଟିଥିବା କୁହାଯାଉଛି। ତେବେ ମୃତ ଯୁବକ ହେଲେ ସଦର ଥାନା ଜଗନ୍ନାଥ ପାଟଣା ଅଞ୍ଚଳର ବିନୋଦ ବିହାରୀ ଦାସ। ତେବେ ଘଟଣାରେ ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପ୍ରକାଶ ମହାନ୍ତି ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ବାବଦରେ ଖବର ନେବା ପ୍ରକାଶଙ୍କ ଠାରୁ। ପ୍ରକାଶ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି କାହିଁକି ନା ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଛି ଏବଂ ଦୁଇ ଜଣ ଯୁବକଙ୍କ ସମ୍ପୃକ୍ତି ଥିବା କୁହାଯାଉଛି, ପୋଲିସ କିଛି ନିର୍ଦ୍ଦିଷ୍ଟ ସୂଚନା ଦେଉଛି ବାବଦରେ ପ୍ରକାଶ? ଦେଖନ୍ତୁ ନିବେଦିତା, ଯୋଉ ଦୀର୍ଘ ଦିନ ପରେ ଯୋଉ ପୂର୍ବ ଶତ୍ରୁର କେନ୍ଦ୍ର କରି ଏ ଯୋଉ ହତ୍ୟାକାଣ୍ଡ ଘଟିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯୋଉ ହତ୍ୟାକାଣ୍ଡ ଯୋଉମାନେ ଘଟେଇଛନ୍ତି ଏ ନେଇକି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ବା ପୋଲିସ ଏ ନେଇକି ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ କି ଏ ଯୋଉ ବିନୋଦ ବିହାରୀ ଦାସ, ଯାହାଙ୍କର ପ୍ରକୃତ ଘର ପ୍ରଥମେ ବାଲେଶ୍ୱର ତେଲଙ୍ଗାସାହିରେ ଥିଲା ଏବଂ ତେଲଙ୍ଗାସାହିରେ ପାଖାପାଖି ଛଅ ମାସ କି ସାତ ମାସ ପୂର୍ବରୁ ଏକ ମାନେ ହଣାକଟା ହେଇଥିଲା ସେଇ ସମୟରେ। ତା ସହିତ ଯେତେବେଳେ ପୂର୍ବରୁ କୁନୁପଣ୍ଡା ହତ୍ୟାକାଣ୍ଡ କଥା କୁହନ୍ତୁ ବା ଖାସୁଆ ହାତ ହତ୍ୟାକାଣ୍ଡ କଥା କୁହନ୍ତୁ, ଏ ଘଟଣାରେ ଯେ ବିନୋଦ ବିହାରୀ ଦାସଙ୍କୁ ବର୍ତ୍ତମାନ ହତ୍ୟା କରାଯାଇଥିଲା ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, କିନ୍ତୁ ଏ ନେଇକି ପୋଲିସ ବର୍ତ୍ତମାନ କୌଣସି କଥା ସ୍ପଷ୍ଟ କରିନାହିଁ। ଯେତେବେଳେ ଆଜି ସକାଳ ପାଖାପାଖି 9:20ରୁ ପାଖାପାଖି 9:30 ସମୟ ମଧ୍ୟରେ ଯେତେବେଳେ ବିନୋଦ ବିହାରୀ ଦାସ କୁରୁଡ଼ାରୁ ତାଙ୍କ ଘରୁ ଜଗନ୍ନାଥ ପାଟଣାରୁ କୁରୁଡ଼ାକୁ ମେଡିସିନ କିଣିବା ପାଇଁ ଆସୁଥିଲେ ତାଙ୍କ ବାପାଙ୍କ ପାଇଁ, ଯେଉଁ ସମୟରେ ତାଙ୍କ ଯୋଉ ମେଡିସିନ ଦୋକାନ ସାମ୍ନାରେ ଗାଡି ରଖିଲେ ସେଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଯେତେ ହେଲମେଟ ପିନ୍ଧିଥିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ସେଇଠୁ ଅତି ନିକଟରୁ ତାଙ୍କୁ ଗୁଳି କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଭୁଜାଲି ଏବଂ ଖଣ୍ଡାରେ ତାଙ୍କୁ ହାଣି ହତ୍ୟା କରି ଚାଲିଯାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଏଇ ଯୋଉ ଦୁଇ ଜଣ ଦୁର୍ବୃତ୍ତ ସେମାନେ ସେଠାରେ ଫେରେଇ ଯାଇଥିଲେ। କିନ୍ତୁ ଯଦି ଆମେ କହିବା ଯୋଉ ଘଟଣା ଘଟିଛି ଯୋଉ ସ୍ଥାନରେ, ସେ ସ୍ଥାନର ମାତ୍ର ସଦର ଥାନା ମାତ୍ର 500-600 ମିଟର ଦୂର ହବ, କିନ୍ତୁ ପୋଲିସ ଯୋଉମାନେ ଦୁର୍ବୃତ୍ତ ମାନେ ଯୋଉ ଘଟଣା ଘଟେଇଲେ ବା ହତ୍ୟା କଲେ ଏବଂ ତାପରେ ପଳେଇଲେ। ଏହା ଜାଣିବାକୁ ଚାହିଁବୁ ଯେ ଯେହେତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବାର କୁହାଯାଉଛି, ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବେ କାନାରେ ଅଭିଯୋଗ ଆଣୁଛନ୍ତି କି? କାହିଁକି ନା ଏହା ସନ୍ଦେହ କରାଯାଉଛି ଯେ ପୂର୍ବ ଶତ୍ରୁତା ହିଁ କାରଣ ହେଇଥାଇ ପାରେ। ଏ ଦୁଇ ଜଣ ଦୁର୍ବୃତ୍ତ କିଏ? ପରିବାର ଲୋକେ ନିର୍ଦ୍ଦିଷ୍ଟ କାନାରେ ଅଭିଯୋଗ ଆଣୁଛନ୍ତି? ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ଲିଖିତ ବା ପୋଲିସକୁ ସେଭଳି କୌଣସି ଅଭିଯୋଗ ନ କରିଥିଲେ ମଧ୍ୟ ଯୋଉ ସୂତ୍ରରୁ ବା ଆମେ ଯେତିକି କଥା ହେଇଛୁ ତାଙ୍କ ପରିବାର ଲୋକ ସହିତ ଯେ କୁହାଯାଉଛି ବା ଯୋଉ ଭଳି ମୁଁ କହିଲି ଯେ ପୂର୍ବରୁ ଯୋଉଭଳି ଖାସୁଆ ଏବଂ କୁନୁପଣ୍ଡା ହତ୍ୟାକାଣ୍ଡ ବା ଆଉ ଯୋଉ ପାଖାପାଖି 6-7 ମାସ ପୂର୍ବରୁ ରେଲୱେ ସାଇଡିଂ ପାଖରେ ଯୋଉ ପାର୍କ ଅଛି ଯୋଉ ଗୋଟେ ହଣାକଟା ହେଇଥିଲା ବା ଗଣ୍ଡଗୋଳ ହେଇଥିଲା, ହୁଏତ ସେଇ ଲୋକମାନଙ୍କ ସହିତ ଶତ୍ରୁତା ଥିଲା ଏବଂ ହୁଏତ ସେଇ ଲୋକ ଏଇ ହତ୍ୟାକାଣ୍ଡ କରିଛନ୍ତି ବୋଲି ଯାହା ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡୁଛି। କିନ୍ତୁ ପରିବାର ଲୋକ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି ଯେ କି ଯୋଉ ପୂର୍ବ ଶତ୍ରୁତା କଥା କହୁଛି ସେ ପୂର୍ବ ଶତ୍ରୁତା କୋଉଠାର, କୁନୁପଣ୍ଡାର ନା ଖାସୁଆର ନା ଯୋଉ ରେଲୱେ ସାଇଡିଂ ପାଖରେ ଯୋଉ ହଣାକଟା ହେଇଥିଲା ସେଇ ଘଟଣାର ପ୍ରକୃତରେ କିଛି, କିନ୍ତୁ ଏ ନେଇକି ପୋଲିସ ବର୍ତ୍ତମାନ ମଧ୍ୟ ଓକେ ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ। ତଦନ୍ତ ଆଗକୁ ବଢୁଛି କିନ୍ତୁ ଦୁଇ ଜଣ ଯୁବକଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଯେ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଛି, କେହି କିଛି ବୁଝିବା ପୂର୍ବରୁ ଖଣ୍ଡା ଏବଂ ଭୁଜାଲିରେ ଏବଂ ଗୁଳି କରି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଅପେକ୍ଷା ପୋଲିସ ଏ ବାବଦରେ କ'ଣ ନିର୍ଦ୍ଦିଷ୍ଟ ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ, ଏଥିରେ ଆମ ବାଲେଶ୍ୱର ପ୍ରତିନିଧି ପ୍ରକାଶ ମହାନ୍ତି।
केउंचर जिला आनंदपुर उपखंड सोसो पुलिस को बड़ सफलता तेबे छेनापदी हदगड़ रास्ता रे पोड़ी सिंगिठारे गंजे बोझे बोलेरो गाड़ी जबत हो गाड़ी 24 केजी गंजे सीज कर सोसो पुलिस जबत गंजे मूल्य जमापड़ना तेज घटना गाड़ी मालिक रवींद्र मुदुली को गिरफ्त कर कोर्ट चलाण कर पुलिस परवर्ती खबर को आसीबा पूर्णी पदारे पड़ा टाटार मनमानी टाटा कंपनीर मनमुखी काम पर गुरुतर हेले वृद्धा शेषे न्याय ट्रली में बुआ है वृद्धा तेज मलकानगिरी देखा मिली घटना गत किद ते टाटा कंपनी एमपीवी 41 ग्रामर दीपक दे घर लाइन काटी तेज दीपक माँ रोग से पीड़ित थी कुलर आवश्यकता रही है किंतु टाटा कर्मचारी माने अर्थ पैठ पर बिजुड़ी काटि बारंबार अभियोग पर भी बिजुड़ी देन टाटा कर्मचारी फल निज समस्या जनवाप आज दीपक निज माँ को ट्रली में बोही जिलापा ऑफिस को न्याय जा श्रीमंदिर विशोधन पर भक्तों दर्शन बंद रही प्रशासन पक्षर करच्छेद एने मरीचिकोट छक आरंभ कर श्रीमंदिर कार्यालय पर्यंत पुलिस छावनी सह सर्वसाधारण बंद कर सका सतटू उच्छेद प्रक्रिया आरंभ हो श्रीमंदिर कार्यालय चलुवा पुणा कोठार उच्छेद जेसीपी कम ब्रेक मेसीन नियोजित कर श्रीमंदिर ऐतिह सुरक्षा प्राचीर निर्माण करने टेडर नहीं टाटा प्रोजेक्ट लिमिटेड पक्षर उच्छेद कार्य कर एथपाय दुई प्लाटून फोर्स दुईज मजिस्ट्रेट नियोजित होती उपजिलापा उच्छेद कार्यर तदारख कर शह वर्ष पूर्व एक गजपति महाराज ऑफिस चलुला परवर्त समय आईन विभाग अधीन श्रीमंदिर कार्यालय चलुला एक कोठार 15 दुकान रही दुकान गुड़ी को खाली कर आज पूर्वतन प्रधानमंत्री स्वर्गत इंदिरा गांधी 37वां श्राद्धवार्षिकी अवसर में भुवनेश्वर इंदिरा गांधी पार्क परिसर में प्रतिमूर्ति में पुष्पमाल्य अर्पण कर श्रद्धा सुमन ज्ञापन कर राज्य कांग्रेस पीसीसी सभापति निरंजन पटनायक समेत बहु वरिष्ठ कांग्रेस कर्मी जोगदे श्रद्धांजलि ज्ञापन कर देशर प्रथम महिला प्रधानमंत्री शासन काल में बहु महत्वपूर्ण निष्पत्ति नहीं बेले वरिष्ठ नेतृत्व प्रदेश कांग्रेस को एक स्वतंत्र स्थान में छिड़ा कर पारी से ही महर्षि मेला कर्म और सेवा प्रति थिबा उदारता और साहसिकता को मन पक राज्य कांग्रेस इंदिरा गांधी भारत आत्मा को जाणिकपरी नेतृत्व दवा कथा जपरी कार्यक्रम कथा सी कर गरीबों कथा मध्यवित्ति कथा एवं देशर वैश्विक दृष्टि आर्थिक दृष्टि सब दृष्टि देश सारा पृथ्वी से किपर आगुआ देश होती कार्यक्रम थी से कार्य करुले समय सर बुलेटिन को रखुच्छे मत विदा दिंतु नमस्कार।